କୋଭିଡ୍ 19 ସେଣ୍ଟର କରିବା ଦିଗରେ ପୋଲିସ ସାଜିଛି ବାଧା। ଏପରି ଘଟଣା ଘଟିଛି କେଉଁଝର ଜିଲ୍ଲା ହାଟଡ଼ି ବ୍ଲକରେ। ଗତକାଲି ଦୁଇ ଜଣ କରୋନା ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଧନୁଜୟପୁର ପଞ୍ଚାୟତରେ। ପଞ୍ଚାୟତରେ ବର୍ଦ୍ଧିତ ଆଇସୋଲେସନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଥିବାବେଳେ ଯେଉଁ ସ୍ଥାନରେ ଉପଯୁକ୍ତ ବ୍ୟବସ୍ଥା ନାହିଁ ସେଠାରେ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆଣୁଥିବା ମେଟେରିଆଲ ସହ ଗାଡ଼ିକୁ ସୋସ ଥାନାର ଅଧିକାରୀ ଆଜକୁ 6 ଦିନ ହେଲା ଗାଡ଼ିଟିକୁ ସିଜ୍ କରିଛନ୍ତି। ପରିବହନ ନିମନ୍ତେ ଆଣୁଥିବା ମେଟେରିଆଲର ସମସ୍ତ ଦସ୍ତାବିଜ ଥିଲେ ମଧ୍ୟ କାହିଁକି ଛାଡ଼ୁନାହିଁ କି କୋର୍ଟ ଚାଲାଣ କରାଯାଉନି ତାହାକୁ ନେଇ ଆଜି ଧନୁଜୟପୁର ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବର୍ତ୍ତମାନର ସରପଞ୍ଚଙ୍କ ଆଦେଶ କ୍ରମେ ମୁଁ କୋଭିଡ୍ ସେଣ୍ଟରରେ ଆବଶ୍ୟକ ହେଉଥିବା ମେଟେରିଆଲ୍ସ ସପ୍ଲାଏ ପାଇଁ ମୋ ଗାଡ଼ି ମେଟାଲ ନେଇକି ଆସୁଥିବା ବେଳେ ଏଇ କୋଭିଡ଼ ସେଣ୍ଟରର 500 ମିଟର ଦୂରରୁ ସୋସ ଥାନା ପୋଲିସ ଗାଡ଼ିକୁ ଜୋର ଜବରଦସ୍ତ କାଗଜ ଦେଖାଉଥିଲା ପରେ ବି ନେଇ ଥାନାରେ ଆଜକୁ 6 ଦିନ ହେଲା ଅଟକ ରଖିଛନ୍ତି। ମୋ ଡ୍ରାଇଭରକୁ ଭୀଷଣ ଭାବରେ ମାରିଛନ୍ତି। ସେ ବର୍ତ୍ତମାନ ଚାକିରି ଛାଡ଼ିକି ପଳାଇଗଲା। କୌଣସି ଡ୍ରାଇଭର ଆଉ କାମ କରିବାକୁ ରାଜି ହେଉନାହାନ୍ତି। କୋଭିଡ଼ ସେଣ୍ଟରରେ କାମ ହୋଇପାରୁନି। ଯାହା ଗୋଟାକିଲେ ବି କିନ୍ତୁ ପୋଲିସ ବାଲା ମୋତେ କରେଇ ଦେଉନାହାନ୍ତି। 254 ଜଣ ବାହାରୁ ପଞ୍ଜୀକରଣ ହେଇଛନ୍ତି ଆସିବା ପାଇଁ, କିନ୍ତୁ ତାଙ୍କ ପାଇଁ ବେଡ୍ ନାହିଁ। ବିଡିଓଙ୍କୁ ମୁଁ ଅନୁରୋଧ କରିଥିଲି ଯେ ସେ କିଛି ପଦକ୍ଷେପ ନେଲେନି। ମୁଁ ବାଧ୍ୟ ହୋଇ କଲେକ୍ଟର ଆଉ 5 ଟି ସେଣ୍ଟରକୁ ନା ଅଫିସକୁ ଫୋନ୍ କଲି, ସେ ବି କିଛି ପଦକ୍ଷେପ ନେଉନାହାନ୍ତି। ଏହିପରି ବିରୋଧ ପରେ ସେ କିପରି କୋଭିଡ୍ 19 ସେଣ୍ଟର କରିବେ ତାକୁ ନେଇ ଚିନ୍ତାରେ। ଏହି ବିଷୟରେ ବିଡିଓ ଜିଲ୍ଲାପାଳ 5 ଟି ସଚିବଙ୍କୁ ମଧ୍ୟ ସେ ଜଣାଇ ସାରିଛନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସରପଞ୍ଚ ଦାବି କରିଛନ୍ତି। ହାଟଡ଼ିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, କାମ୍ୟାବ ଟିଭି।